ଜଗନ୍ନାଥ। ମୋର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ, ଗାଁରେ ଥିବା ନେତା, ସରି, କୁଜିନେତାମାନଙ୍କ ପାଇଁ, ଯେଉଁମାନେ କି ଗାଁରେ ଥିବା ନିରୀହ ଜନତାଙ୍କ ଠାରୁ 500, 1000 ଟଙ୍କା ଦେଇ ଭୋଟ ଲୁଟୁଛ। ମନେ ରଖ, ତୁମେ ଜାଣିଛ, ଆଜିକାଲି ଗୋଟେ ଭିକାରୀକୁ ଯଦି 2 ଟଙ୍କା ଦିଆଯାଏ, ସେ କେବେ ନେବନି। କିନ୍ତୁ ଯେଉଁ 500 ଟଙ୍କା, 1000 ଟଙ୍କା ଆପଣ ଲୋକମାନଙ୍କୁ ଦେଉଛ ଆଣିକି, ଯଦି ଆମେ 5 ବର୍ଷ ଇଣ୍ଟୁ 365, 1850 ଦିନ ହେଉଛି। ଯଦି 1000 ଟଙ୍କାକୁ 1850 ଦିନରେ ଭାଗ କରିବା, ତାହେଲେ 53 ପଇସା ପଡ଼ୁଛି, ଟଙ୍କାଟା ବି ହେଉନି। ଆପଣଙ୍କର ଏମ୍ ଏଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଏମ୍ ପି କ୍ୟାଣ୍ଡିଡେଟ୍ ଆଉ ଆପଣଙ୍କର ନେତାମାନେ କ'ଣ ଜନତାଙ୍କୁ କ'ଣ ଭିକାରୀ ଠାରୁ ହୀନ ଭାବୁଛ? ଆଉ ଯେଉଁମାନେ ବି ପଇସା ନେଇକି ଭୋଟ୍ ଦେଉଛ, ମଦ ପିଇକି ଭୋଟ୍ ଦେଉଛ, ମନେ ରଖ, ଆପଣଙ୍କର ପିଲାର ଭବିଷ୍ୟତ, ଆପଣଙ୍କର ଭବିଷ୍ୟତ ଆଉ ଆପଣଙ୍କର ଦେଶର ଭବିଷ୍ୟତକୁ ଆପଣ 5 ବର୍ଷ ପାଇଁ ଅନ୍ଧାରକୁ ଠେଲୁଛ। ଆଉ ସିଧା ଅର୍ଥରେ କହିବାକୁ ଗଲେ ଆପଣ ଜଣେ ଦେଶଦ୍ରୋହୀ। ନିଜର ଦେଶକୁ କିଛିଟା ପଇସା ପାଇଁ, ମାନେ ଯାହାକି ଦିନକୁ 53 ପଇସା ପଡ଼ୁଛି, ଆପଣଙ୍କୁ କିଏ 53 ପଇସା ଦେଇ କହିବ କି ତୋ ଘରର ମାଲିକ ମୁଁ ହେଉଛି, ତୁ ଘରୁ ବାହାରି ଯା, ତୋ ଘରର ମାଲିକ ମୁଁ 5 ବର୍ଷ ପାଇଁ ହେଉଛି, ଆପଣ ତାକୁ ସମର୍ଥନ ଜଣାଇବେ? ତ ଭୋଟ ଦେବା ଆଗରୁ ସେଇ କଥାଟା ଥରେ ଚିନ୍ତା କରିବେ।